ଆଜି ଜିଲ୍ଲା କୋର୍ଟରେ ତପସ୍ୱିନୀ ସୁମିତଙ୍କର ହେବ ଶୁଣାଣି। ନ୍ୟାୟ ପାଇବାକୁ ଉଭୟ ପକ୍ଷ ଅଛନ୍ତି ଆଶାବାଦୀ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଦମ୍ପତି ତପସ୍ୱିନୀ ଦାସ ଓ ଡକ୍ଟର ସୁମିତ ସାହୁଙ୍କ ବିବାଦ ଆଜି ବି ଥମିନାହିଁ। ଗୋଟିଏ ପଟେ ତପସ୍ୱିନୀ ଧାରଣା ଜାରି ରଖିଥିବା ବେଳେ ଅସୁସ୍ଥ ଥିବାରୁ ସୁମିତ ଛୁଟିରେ ରହିଛନ୍ତି। ସେହିପରି ଦିନକୁ ଦିନ କୋର୍ଟଙ୍କ ଶୁଣାଣି ତାରିଖ ମଧ୍ୟ ଘୁଞ୍ଚି ଯାଉଛି। ତେବେ ଆଜି ଏସ୍ଡିଜିଏମ୍ଙ୍କ କୋର୍ଟରେ ହେବାକୁ ଥିବା ଉଭୟ ପକ୍ଷଙ୍କ ଶୁଣାଣି ଆସନ୍ତା 10 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଉଭୟ ତପସ୍ୱିନୀ ଓ ସୁମିତ ଜିଲ୍ଲା ଜଜ୍ କୋର୍ଟରେ ଦାୟର କରିଥିବା ମାମଲାର ଶୁଣାଣି ଆଜି ପ୍ରକାଶ ପାଇବ। ଏସ୍ଡିଜିଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଉଭୟ ପକ୍ଷଙ୍କ ଓକିଲ ଗଞ୍ଜାମ ଜିଲ୍ଲା ଜଜ୍ କୋର୍ଟରେ ଅପିଲ କରିଥିଲେ। ଗତ 27 ତାରିଖରେ ଉଭୟଙ୍କ ଓକିଲ କୋର୍ଟରେ ଏନେଇ ଯୁକ୍ତି ରଖିବା ପରେ କୋର୍ଟ ଜାନୁଆରୀ 4 ତାରିଖକୁ ଦିନ ଧାର୍ଯ୍ୟ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ମାମଲାକୁ ନେଇ କେବଳ ରାଜ୍ୟ ନୁହେଁ, ଦେଶ ଓ ବିଦେଶରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଛି। ଅନେକ ବ୍ୟକ୍ତି ଭିଡିଓ ବାର୍ତ୍ତା ମାଧ୍ୟମରେ ସୁମିତ ଓ ତପସ୍ୱିନୀଙ୍କୁ ଅନେକ ପରାମର୍ଶ ଦେଇଛନ୍ତି। ଦୀର୍ଘ ଦିନ ଧରି ଧାରଣାରେ ବସିବା ପରେ ବି ନ୍ୟାୟ ପାଇନାହାନ୍ତି ତପସ୍ୱିନୀ। ଅନ୍ୟପଟେ ସୁମିତ ଅସୁସ୍ଥ ଥିବାରୁ ବାରମ୍ବାର ମେଡିକାଲରୁ ଛୁଟି ଆବେଦନ କରିଚାଲିଛନ୍ତି। ତପସ୍ୱିନୀ ତାଙ୍କ ପରିବାରକୁ ଅଯଥାରେ ବଦନାମ କରିବାକୁ ଚେଷ୍ଟା କରୁଥିବା ସୁମିତ ଅଭିଯୋଗ କରିଛନ୍ତି। ଏହି ମାମଲାକୁ ନେଇ ସୋସିଆଲ ମିଡିଆରେ କିଛି ତପସ୍ୱିନୀଙ୍କୁ ଓ କିଛି ସୁମିତଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିବା ଦେଖାଯାଇଛି।